ଅଫିସରେ କାର୍ଯ୍ୟଚାପରେ ଚାଲିଗଲା ଜୀବନ। ବଦଳି ଭୟ ଦେଖାଇ ଅଧିକ କାମ କରାଉଥିଲେ ଉପରିସ୍ଥ ଅଧିକାରୀ। ପୋଲିସ ଅଭିଯୋଗ ପରେ ଫେରାର ଡିଏମ। ଝାରସୁଗୁଡ଼ା ବନ ଉନ୍ନୟନ ନିଗମର ସବ୍ ଡିଭିଜନାଲ ମ୍ୟାନେଜର ବାସୁଦେବ ପାଲଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। ଉପରିସ୍ଥ ଅଧିକାରୀଙ୍କ ଚାପରେ ହୋଇଛି ମୃତ୍ୟୁ। ବାସୁଦେବଙ୍କ ଝିଅଙ୍କ ଅଭିଯୋଗ, ସକାଳୁ ସବୁ ଠିକ୍ ଥିଲା, ସୁସ୍ଥ ଭାବେ ଖାଇପି ଅଫିସ ଯାଇଥିଲେ ବାସୁଦେବ। ହେଲେ ଅଫିସରେ କ'ଣ କହିଥିଲେ ଉପରିସ୍ଥ ଅଧିକାରୀ, ଯେଉଁଥିପାଇଁ ତଳେ ପଡ଼ିଯାଇଥିଲେ ବାସୁଦେବ। ହସ୍ପିଟାଲ ନେବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଆକ୍ଚୁଆଲି ବାପାଙ୍କୁ ବହୁତ ଅଧିକ ମାନେ ୱାନ୍ ଇୟର୍ ହେଇଯିବ ତାଙ୍କ ଅଫିସରେ, ଯେ ତାଙ୍କ ଡିଏମ୍ ଯିଏ ବହୁତ ଅଧିକ ମାନେ ଟର୍ଚର ମାନେ ଇମୋ ମାନେ ମେଣ୍ଟାଲି ବହୁତ ଟର୍ଚର କରୁଥିଲେ। ଏ କଥା ମୁଁ ବାପାଙ୍କଠୁ ବହୁତ ଥର ଶୁଣିଛି। ତ ସେଥିପାଇଁ ଟୋଟାଲ ଉପରେ ବାପାଙ୍କର କିଛି ହେଇନଥିଲା। ସକାଳେ ଆଜି ବିପି ମେଡ଼ିସିନ ସୁଗାର ମେଡ଼ିସିନ ଖାଇକି ସେ ଯାଇଛନ୍ତି, ଆଉ ସକାଳୁ ପୁରା ଠିକ୍ ବି ଥିଲେ, ପୁରା ଫ୍ରେଶ୍ ହେଇକି ଯାଇଥିଲେ। ତ ମୋ ବାପା ଟୋଟାଲି ପଡ଼ିନାହାନ୍ତି। ଆକ୍ଚୁଆଲି ବାପାଙ୍କୁ ବହୁତ ଅଧିକ ମାନେ ୱାନ୍ ଇୟର୍ ହେଇଯିବ ତାଙ୍କ ଅଫିସରେ, ଯେ ତାଙ୍କ ଡିଏମ୍ ଯିଏ ବହୁତ ଅଧିକ ମାନେ ଟର୍ଚର ମାନେ ଇମୋ ମାନେ ମେଣ୍ଟାଲି ବହୁତ ଟର୍ଚର କରୁଥିଲେ। ଏ କଥା ମୁଁ ବାପାଙ୍କଠୁ ବହୁତ ଥର ଶୁଣିଛି। ତ ସେଥିପାଇଁ ଟୋଟାଲ ଉପରେ ବାପାଙ୍କର କିଛି ହେଇନଥିଲା। ସକାଳେ ଆଜି ବିପି ମେଡ଼ିସିନ ସୁଗାର ମେଡ଼ିସିନ ଖାଇକି ସେ ଯାଇଛନ୍ତି, ଆଉ ସକାଳୁ ପୁରା ଠିକ୍ ବି ଥିଲେ, ପୁରା ଫ୍ରେଶ୍ ହେଇକି ଯାଇଥିଲେ। ତ ମୋ ବାପା ଟୋଟାଲି ପଡ଼ିନାହାନ୍ତି। ମୋଟରସାଇକେଲରେ ଗଲେ ହେଲେ କିଛି ବି ହେଲାନି ତାଙ୍କର, ଆଉ ତାଙ୍କ ରୁମ୍ରେ ଯାଇକି ସେ ପଡ଼ିକି କେମିତି ତାଙ୍କର କ'ଣ ସ୍ପଟ୍ ଡେଥ୍ କେମିତି ହେଇଗଲା। ତ ବାପାଙ୍କର ଡେଥ୍ ବିଲକୁଲ ବି ସେମିତି ନର୍ମାଲି ହେଇନି। ତ ଏଥିପାଇଁ ପୁରା ଯାଞ୍ଚ କରାଯାଉ ବାପାଙ୍କ ପାଇଁ। ତ ମୁଁ ସେଇଟା ଚାହୁଁଛି କି ପୁରାପୁରି ହାଇ ଲେବୁଲରେ ଯାଇକି ମୋ ବାପାଙ୍କର ଯାହା ବି ମାନେ ସତଟା ବାହାରକୁ ଆସୁ, ଆଉ ଏହା ଉପରେ ଯାଞ୍ଚ କରାଯାଉ, ସେଇଟା ମୁଁ ଚାହୁଁଛି। ଅଭିଯୋଗ ହୋଇଛି ଗତକାଲି ରାତି 12 ପର୍ଯ୍ୟନ୍ତ କାମ କରାଇବା ପରେ ଆଜି ବି ପୁଣି ଭୋର 4 କାର୍ଯ୍ୟ କରାଇଥିଲେ। ଭୋର 4 ଉଠି ବସ୍ ଦେଇଥିବା ବକେୟା କାମକୁ କରି ଅଫିସରୁ ଘରକୁ ଫେରିଲେ ସକାଳ 8। ନିତ୍ୟକର୍ମ ସରି ସକାଳ 10:30 ବାସୁଦେବ ପୁଣି ଅଫିସକୁ ବାହାରି ଯାଇଥିଲେ, କିନ୍ତୁ କାର୍ଯ୍ୟ କରୁଥିବା ସମୟରେ ଡିଭିଜନାଲ ମ୍ୟାନେଜର ଅମିୟ କୁମାର ପଟ୍ଟନାୟକଙ୍କ ସରକାରୀ ବାସଭବନରେ ଡକାଇ ଗାଳି ଦେଇଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ସେଠାରେ ବାସୁଦେବଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାସୁଦେବଙ୍କ ପରିବାର ଲୋକଙ୍କ ଅଭିଯୋଗ, ବର୍ଷେ ହେଲାଣି କାମ ଚାପରେ ଅଭିଯୋଗ କରି ଆସୁଥିଲେ ବାସୁଦେବ। ବଦଳି ଧମକ ଦେଇ ଡିଭିଜନାଲ ମ୍ୟାନେଜର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଝାରସୁଗୁଡ଼ା ଥାନା ପୋଲିସ ଘଟଣାର ଖୋଲତାଡ଼ କରୁଛି। ପୋଲିସର ତଦନ୍ତ ଆରମ୍ଭ ପରେ ଡିଭିଜନାଲ ମ୍ୟାନେଜର ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏବେ ଏଠି ପ୍ରଶ୍ନ ଉଠୁଛି, ଅଧୀନସ୍ଥ କର୍ମଚାରୀଙ୍କ ଏପରି ମାନସିକ ନିର୍ଯାତନା ଯୁକ୍ତିସଙ୍ଗତ କି? ଅଭିଯୁକ୍ତ ଡିଏମ୍ ଫେରାର ନା ଜାଣିଶୁଣି ଗିରଫ କରୁନି ତାଙ୍କୁ ପୋଲିସ? ମୃତ ବାସୁଦେବଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? ଏବଂ ବଡ଼ ପ୍ରଶ୍ନ, ନ୍ୟାୟ ମିଳିବ ତ? ଆଜି ଝାରସୁଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ଓଏଫ୍ଡିସି କାର୍ଯ୍ୟାଳୟରେ ଏସ୍ଡିଏମ୍ ଥିବା ବାସୁଦେବ ପାଲ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅମିୟ କୁମାର ପଟ୍ଟନାୟକଙ୍କ ବାସଭବନକୁ ଯାଇଥିବା ବେଳେ ସେ ହଠାତ୍ ଅଚେତ ହୋଇପଡ଼ିଥିଲେ ଏବଂ ହସ୍ପିଟାଲକୁ ଆଣିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ମୃତ ବାସୁଦେବ ପାଲଙ୍କ ଦୁଇ ଝିଅ ଉପରିସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ବାପାକୁ ଦୀର୍ଘ ବର୍ଷେ ଉପରେ ହେଲାଣି ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏ ନେଇକି ଝାରସୁଡ଼ା ପୋଲିସ ଛାନବିନ ଜାରି ରଖିଥିବା ବେଳେ ଓଏଫ୍ଡିସିର ଡିଏମ୍ ଅମିୟ କୁମାର ପଟ୍ଟନାୟକ ଫେରାର ହୋଇଯାଇଛନ୍ତି। ଝାରସୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।